कृष्णा कृष्णा हरे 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 रामा हरे रामा राम राम हरे हरे गौर प्रेमानंदे हरे हरे आपण माने दीर्घ समय पर्यंत ओजस्विनी चेतनमयी शब्द ब्रह्म रस भाव समन्वित वाणी श्रवण करी हृदय भीतर भगवान कर जो चेतनमय शक्ति को आलादित करी साक्षात भारती देवी धारती देवी कर प्रसन्न जुहा मुखरु भक्ति विचार भारती मगुसाई महाराज मुखरु श्रवण कले कथा शुणतु गोटे कथा नहीं ये हूँ स्पिरिचुअल बम ଏବେ ଗୋଟିଏ ଆଜିକାଲି କି ଆର ପ୍ରବଚନ ନାହିଁ ଇଏ ଗୋଟେ ବାଜୁଥିବ ଶାଢ଼ୀ ଗାମା ପାଧାନୀ ଶାଢ଼ୀ ପକେଇ ସୁତି ପକେଇକିରି କେଶୁ ବଜେଇକିରି ହାରମୋନିୟମ ବଜେଇକିରି ତବଲାର ତାଥେଇ ତାଥେଇ ଚାଲିଥିବ ନାରେ ନାରେ ହଉଥିବ କରିକିରି ଝୁଲି ପଚେଇକିରି ପାଲା ନାଟ କଲା ଭଳିଆ ଇଏ ଟାଇମ ପାସ୍ କରିବା ପାଇଁ ନାହିଁ ମନୋରଞ୍ଜନ କାର୍ଯ୍ୟକ୍ରମ ନାହିଁ ସତାମୟଂ ସାର ବୃତ୍ତାଂ ନିସାରକୁ ଜନର୍ଥ ବାଡ଼ି ଶ୍ରୁତି ଚେତସାମପି प्रतीक्षण नप्यवत्त सुन स्त्री पिता नाम साधु वार्ता साधु मान वार्ता ये साधन चेतनमय अनुग्रह भगवान स्तुति इड्य रूप आत्मा को चेतन करी ये शब्द ब्रह्म ये गोटे गोटे न्यूबिनियर ब्रह्म ए माया संसार को मोह को ताको ध्वंस करी ତାର ଚେତନମୟ ସ୍ୱରୂପ ଭୁକ୍ତ ଆତ୍ମାର ସ୍ୱରୂପ ତାକୁ ପ୍ରକାଶ କରି ଏ ମିଥ୍ୟା ମାୟା ଅହଙ୍କାର ଭିତରେ ମୁଁ ମୋର ବୋଲି ଯୋଉ ତା ଭିତରେ ପଡିକିରି ଚକ୍ର ଭିତରେ ବୁଲୁଛି ସେଇ ଚକ୍ର ଭିତରୁ ଉଦ୍ଧାର କରି ମାୟା ପାଶକୁ ତାର ଛେଦନ କରି ବିଦାୟ ବିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବ ସଂଶୟା କ୍ଷିୟତେ ଚାଷ୍ୟ କର୍ମଣି ଦୁଷ୍ଟ ଏବ ଆତ୍ମନିଶ୍ୱରେ ପରମାତ୍ମାଙ୍କୁ ଦର୍ଶନ କରିପାରିବ କର୍ମକୁ ଛେଦନ କରିପାରିବ ହୃଦୟର ସନ୍ଦେହକୁ ନିବାରଣ କରି ଅବିଶ୍ୱାସକୁ ନିବାରଣ କରି ଭଗବାନଙ୍କ ପାଦ ପଦ୍ମରେ ପରିପୂର୍ଣ୍ଣ ବିଶ୍ୱାସ ଆଣି ଶ୍ରଦ୍ଧାରତି ଭକ୍ତି ଅନୁକ୍ରମ ଭାବରେ ଜାତ କରି ନେଇ ଏ ସାର ତାଙ୍କର ହୃଦୟର ଅନୁଭୂତି ରୂପକ ଇଏ ହେଉଛି ଜୀବନରେ ତାକୁ ସେମାନେ କଣ ଆଚରଣ କରୁନଥିବେ ଆଉ ଶ୍ରୋତା ଗୁଡାକ ଆଚରଣ କରୁନଥିବେ ବଡ ବଡ ଖାଲି ପ୍ରହସନ ବଡ ବଡ ଖାଲି ତାଙ୍କର ଖାଲି ପଟାଟର ଆଡମ୍ବର ଥିବ ଖାଲି କୋଟି ଟଙ୍କା ଖର୍ଚ୍ଚ କରିକିରି ବିବାହ କରି ଯାଉଥିବେ କିନ୍ତୁ ସନ୍ତାନ ହଉନଥିବ ନପୁଂସକ ଗୁଡା ମାଇଚି ଗୁଡାକର କଥା ଶୁଣିଯାଉଛନ୍ତି ତାଙ୍କ ସାଙ୍ଗରେ କିଛି ହବନି ସେମିତି ଆର ତାଙ୍କର ପ୍ରବଚନର କଥାରେ ତ ବେରିଜ ନଥିବ ଶକ୍ତି ନଥିବ ସେଥିରେ କର୍ଣ୍ଣ ଭିତରେ ପ୍ରବେଶ କରିକିରି କାର୍ଯ୍ୟ କରିବ କଣ ବୈରାଗ୍ୟ ଉତ୍ପାଦନ କରିବ ପ୍ରେମ ଭକ୍ତି ଉତ୍ପାଦନ କରିବ ଭଗବାନଙ୍କର ପାଦ ପଦ୍ମରେ ଶରଣାଙ୍ଗତ ହେଇ ଏ ଜୀବ ଏ ଇନ୍ଦ୍ରିୟ ମାନଙ୍କୁ ଜୟ କରି ମନକୁ ଜୟ କରି ତାର କର୍ମକୁ ଧ୍ୱଂସ କରି ଏ ସଂସାରରେ ଜନଲୋକ ତପଲୋକ ମହଲୋକ ସତ୍ୟଲୋକ ତ୍ରିକାଳ ତ୍ରିଗୁଣକୁ ଅଧିବେତ କରି ବୈକୁଣ୍ଠରେ ଗୋଲୋକରେ ରାଧା ଗୋବିନ୍ଦଙ୍କର ସେବା କରିବା ପାଇଁ ଲାଭ କରିପାରିବ ଏ ହେଉଛି ସେ ବାଣୀ ସେଥିପାଇଁ ଆକୁ ଶ୍ରବଣ କରନ୍ତୁ ଗୋଟେ ପଦ ହଉ ଗୋଟିଏ ଶବ୍ଦ ହଉ ଗୋଟିଏ ଶ୍ଳୋକ ହଉ ଗୋଟେ ଅଧ ଶ୍ଳୋକ ହଉ ଭଗବାନଙ୍କର କଥା ଯେଉଁମାନଙ୍କର ନିଷ୍କପଟ ଭାବରେ ଅଭୟ ଭାବରେ ନିର୍ଭୟର ସହିତ ଭଗବାନଙ୍କର କଥାକୁ ସତମୁଖ ହୋଇକି କୀର୍ତ୍ତନ କରୁଛନ୍ତି ତାଙ୍କର କଥା ଶୁଣିବେ ଏ ଶରୀରର ଶୋକ ମୋହ ଭୟ ଭୋକ ଶୋଷ ସବୁ କୁଆଡ଼େ ଚାଲିଯିବ ମୁଁ କହୁନି ଏଇଟା ଭାଗବତ ପ୍ରମାଣ ତାରି ମହନ ମଖରେ ତାଙ୍ଗ ଦୁଭି ଚରିତ ୟୁଷ ଶେଷ ସରିତ ପରିତ ଶ୍ରବନ୍ତି ତାଙ୍ଗେ ପିବନ୍ତି ଅବିତୃଷ୍ଣ ନୃପ ଗାଢ କର୍ଣ୍ଣ ତାଙ୍ଗ ନ ସ୍ପୃଶନ୍ତି କ୍ଷୁଚୁଡୁ ଭୟ ଶୋକ ମୋହା ଏ ମାନସିକ ଭୟ ଶୋକ ମୋହ କ୍ଷୁଧା ପିପାସା ଇତ୍ୟାଦି ସବୁ ଚାଲିବ ସେଥିପାଇଁ ସାବଧାନ ସହିତ ଶୁଣନ୍ତୁ